ବାଜୁଛି ଡିଜେ, ଚାଲିଛି ରୋଷଣୀ। ବାହାଘର ପାଇଁ ନାଚ ଗୀତରେ କମ୍ପୁଛି ଗାଁ। ବର ବେଶରେ ସଜେଇ ହୋଇ ସୁନ୍ଦର ଲାଗୁଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଫୁଲକମ୍ପର ଗାଁର ଦିବ୍ୟାଙ୍ଗ ଯୁବକ ଇତିହାସ ନାୟକ। ପଡ଼ୋଶୀ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାଇର ଖୈର ମହନ୍ତଙ୍କ ସହିତ ତାଙ୍କର ହେଉଛି ବାହାଘର। ଇତିହାସଙ୍କ ପରି ଖୈର ମଧ୍ୟ ମୁକବଧିର। ଉଭୟ ସିନା ଶବ୍ଦକୁ ଶବ୍ଦରେ ଯୋଡ଼ି କଥା କହିପାରନ୍ତିନି, କିନ୍ତୁ ଠାର ଠାରରେ ଭାବ ବିନିମୟ କରି ହୃଦୟକୁ ହୃଦୟ ସହିତ ଯୋଡ଼ିବାରେ ସଫଳ ହୋଇଛନ୍ତି। ଇତିହାସ ଓ ଖଇର ଉଭୟେ କେନ୍ଦୁଝର କନକ ମଞ୍ଜରୀ ବଧିର ବିଦ୍ୟାଳୟରେ ତଳ ଉପର ଶ୍ରେଣୀରେ ପାଠ ପଢ଼ୁଥିଲେ ହେଁ ହୋଇନଥିଲା ମିଳାମିଶା କିମ୍ବା କଥାବାର୍ତ୍ତା। ପରେ ପାଠ ପଢ଼ିବା ସରିବାର କିଛି ବର୍ଷ ପରେ ଉଭୟ ଫେସବୁକ୍ରେ ପରସ୍ପରର ନିକଟତର ହୋଇଥିଲେ। ତିନି ବର୍ଷର ପ୍ରେମ ସମ୍ପର୍କ ଏବେ ସେମାନଙ୍କୁ ପହଞ୍ଚାଇ ଦେଇଛି ବିବାହ ବେଦୀରେ। ପାରମ୍ପରିକ ବାଜା, ହୁଳୁହୁଳି ଓ ପୁରୋହିତଙ୍କ ମନ୍ତ୍ର ପାଠରେ ବୈଦିକ ରୀତିରେ ହୋଇଛି ବାହାଘର। ଖଇର ଏବଂ ଇତିହାସର ବାହାଘର, ଇଏ ଗୋଟେ ଐତିହାସିକ ବାହାଘର ବୋଲି ଆମେ ମନେ କଲୁ। ତାଙ୍କର ବାହାଘର ଠୁ ଆରମ୍ଭ କରି ମାନେ ବରଘର ପହଞ୍ଚିବା ପର୍ଯ୍ୟନ୍ତ ବ୍ୟବସ୍ଥା କଲୁ। ଇଏ ଗୋଟେ ନିଆରା ବାହାଘର କଲେ ଏକରେ ମୁକ ବଧିର, ଦ୍ୱିତୀୟରେ ହେଉଛି ମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ମଧ୍ୟ ବାହାଘର ହୋଇଛି। ଖଇର ଇତିହାସ ଆମ ବିଦ୍ୟାଳୟର ଛାତ୍ର ଛାତ୍ରୀ ଥିଲେ, ଆଉ ସେ ତାଙ୍କ ବିବାହରେ ମୁଁ ବହୁତ ଖୁସି, କାରଣ ଦୁଇ ଜଣ ବଧିର ପିଲା ଯେଉଁ ମ୍ୟାରେଜ୍ କରିଛନ୍ତି ସେମାନେ ସେମାନଙ୍କର ପରସ୍ପର କଥାବାର୍ତ୍ତା ବୁଝିପାରିବେ ଏବଂ ତାଙ୍କର ଜୀବନ ସୁଖମୟ ହେବ। ଖଇର ଓ ଇତିହାସଙ୍କର ସରିଛି ବାହାଘର। ନବବଧୂ ଖଇର ତାଙ୍କ ନୂଆ ସଂସାରରେ ପ୍ରବେଶ କରିଛନ୍ତି। ମଥାରେ ସିନ୍ଦୁର ସାଙ୍ଗକୁ ନାଲି ଶଙ୍ଖା ଓ ମଙ୍ଗଳସୂତ୍ର ପରିଧାନ କରି ଘରଣୀ ସାଜିଥିବା ଖଇର ଘରର କାମ ସମ୍ଭାଳି ନେଲେଣି। ଫୁର୍ସତ ସମୟରେ ସ୍ୱାମୀଙ୍କ ପାଖରେ ବସି ଠାରରେ ଠାରରେ ଭାବ ବିନିମୟ କରୁଛନ୍ତି। ଏଭଳି ଭାବରେ ମନର କଥା କହିବାରେ ଉଭୟ ପ୍ରବୀଣ, ତେଣୁ ସେମାନେ ଲମ୍ବା ସମୟ ଧରି କରିପାରୁଛନ୍ତି ଆଳାପ। ଇତିହାସ ତାଙ୍କ ପତ୍ନୀଙ୍କୁ ପ୍ରଶଂସା କରୁଥିବା ବେଳେ ଖଇର ମଧ୍ୟ ସ୍ୱାମୀଙ୍କ ପ୍ରତି ରହିଥିବା ପ୍ରେମ ଓ ଭଲ ପାଇବାକୁ ସଙ୍କେତରେ ସୂଚାଉଛନ୍ତି। ଇତିହାସଙ୍କ ମାଇଁ ଓ ଭଉଣୀ କହିଛନ୍ତି, ଆମେ ଏଭଳି ବାହାଘର ସମସ୍ତେ ମିଶି କରିଛୁ, ଏଥିରେ ଆମେ ସମସ୍ତେ ଖୁସି। ଆମେ ସମସ୍ତ ବନ୍ଧୁ ବାନ୍ଧବ ଏକାଠି ବସି ଏକତା ହେଲୁ, କଥାବାର୍ତ୍ତା ହେଲୁ ଯେ ଆମ ମୁକବଧିର ଝିଅଟିକୁ କେମିତି ମୁକବଧିର ପିଲା ସହିତ ବିବାହ କରିଦେଲେ ତାଙ୍କର ସମୟ କ୍ରମେ ଭବିଷ୍ୟତରେ ଘର ସଂସାର କରି ସେମାନେ କିପରି ମାନେ ଚଳିବେ ନିରାପଦରେ, ସେଥିପାଇଁ ଆମେ ଚିନ୍ତା କରି ଖଇରକୁ ବିବାହ ବନ୍ଧନରେ ଏକଜୁଟ କରିଦେଲୁ। ଭାଇ ବାହାଘର ପାଇଁ ଚିନ୍ତା କରୁଥିଲୁ, ତା ପସନ୍ଦର ଝିଅଟି ମିଳିବ କି ନାହିଁ, ତା କଥା ବୁଝିପାରୁଥିବା ଝିଅଟିଏ ପାଇ ଭାଇ ବି ଖୁସି ଅଛି, ଆମେ ସମସ୍ତେ ବି ଖୁସି ଅଛୁ। କଥାରେ ନୁହେଁ, ଦୃଷ୍ଟିଭଙ୍ଗୀ ଓ ବୁଝାମଣାରେ ମିଠା ସୃଷ୍ଟି କରି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ନିଆରା ଏହି ଦମ୍ପତିଙ୍କ ପାଇଁ ଅର୍ଗସର ଶୁଭେଚ୍ଛା ସହିତ ଶୁଭକାମନା। ମଧୁମୟ ହେଉ ଏହି ପ୍ରେମ ପକ୍ଷୀଙ୍କ ଦାମ୍ପତ୍ୟ ଜୀବନ, ଏହା ହିଁ ଆମର କାମନା। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।